ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଜୋରରେ ବର୍ଷା ହେଉଥିଲା। ଦ୍ୱିପହରେ ଖାଇସାରି ପୁଅର ମୋର ଦୁଇ ଜଣଙ୍କର ଶୋଇଯାଇଥିଲୁ। ଏଠି ପୁଅ ମଧ୍ୟ ଉଠିଗଲାଣି। ଏକା ଏକା ଛୁଆ ସହିତ ଘରର ସବୁ କାମ, ତା ଭିତରେ ଭିଡ଼ିଓ ସୁଟ୍ କରିକି ଛାଡ଼ିବାକୁ ତ ଟାଇମ୍ ହେଉନି। ମଝିରେ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିକି ଅପଲୋଡ଼ କରୁଛି। ତ ଆଜି ଜୋରରେ ବର୍ଷା ହେଉଥିଲା। ବର୍ଷା ପାଗକୁ ଟିକେ କଢ଼ା ଚା ପିଇବାକୁ ଇଚ୍ଛା ହେଲା, ତ କିଚେନ୍ ପଳେଇଗଲି। ପେନ୍ ବସେଇକି ଏଠି ମୁଁ ଚିନି, ଚାହା, ପାଣି ଦେଇକି ଭଲ କରି ଫୁଟେଇ ନେଲି। ତା ଦେହରେ ଅଦା, ଗୋଲମରିଚ ଆଉ ଗୁଜୁରାତିକି ଛେଚିକି ଚାହାରେ ପକେଇକି ଭଲସେ ଫୁଟେଇଲି। ଅଦା କାହାକୁ କାହାକୁ ପସନ୍ଦ, କାହାକୁ କାହାକୁ ପସନ୍ଦ ନାହିଁ। ମୋତେ କିନ୍ତୁ ପର୍ସନାଲି ଚାହାରେ ଅଦା ଭଲ ଲାଗେ। ତ ଏଠି କ୍ଷୀରକୁ ଦେଇକି ଭଲ କରି ଫୁଟେଇ ଫୁଟେଇ ପୁରା କଡ଼ା ଚାହାଟିଏ ବନେଇଲି। ବର୍ଷା ପାଗକୁ ଚାହା ପିଇବାକୁ ଭଲ ଲାଗେନି? ମୋତେ ତ ବହୁତ ଭଲ ଲାଗେ। ତ ଏଠି ମୋର କଡ଼ା ଚାହା ପୁରା ପ୍ରସ୍ତୁତ ହେଇଗଲା। ତ ମୁଁ ପିଉ ପିଉ ଭିଡ଼ିଓ ବନଉଥିଲି। ମୋ ପାଖରେ ପୁଅ ବସିଥିଲା। ସେ ଦେଖିକି କହୁଛି, "କ'ଣ ଦେଖୁଛୁ ମାମା? ମୋତେ ବି ଟିକେ ଦେଖା।" ମୁଁ ବି ସମସ୍ତଙ୍କୁ ଟିକେ ହାଏ କହିଦିଏ। ତ ସେମିତି ବୁଲି ବୁଲିକା ଦେଖୁଥିଲା ଫୋନ୍କୁ।